ଜଗନ୍ନାଥ ସାଙ୍ଗମାନେ ଆପଣମାନଙ୍କୁ ରୁରାଲ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କେତେ ଗୁଡ଼ିଏ ସିଓର ସର୍ଟ ଉପରେ ଆଲୋଚନା କରିବା। ଠ ବୁଲିବା ରୂଢ଼ିର ଅର୍ଥ କ'ଣ? ଠ ବୁଲିବା ରୂଢ଼ିର ଅର୍ଥ ଆପଣମାନେ ଭଲ ଭାବେ ଦେଖନ୍ତୁ। ସମ୍ପୂର୍ଣ୍ଣ ବୁଲିବା, ନା ସବୁଆଡ଼େ ବୁଲିବା, ନା ସବୁ ଶେଷ ହେବା, ନା ଗୋଲାକାର ଗତିରେ ନ ବୁଲିବା। ସଠିକ୍ ଉତ୍ତର ସବୁ ଶେଷ ହେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ? ତଦ୍ଧିତ ଶବ୍ଦ କେଉଁଟି? ବଡ଼ି, ଅପସନ୍ ଏ ବଡ଼ି, ବଡ଼ ଯୁକ୍ତ ଇ ବଡ଼ି। ଦାକ୍ଷୀ, ଦକ୍ଷ ଯୁକ୍ତ ଇ ଦାକ୍ଷୀ। ଭୀତ, ଭୈଦୀର୍ଘ ଇ ଭି ଯୁକ୍ତ ତ ଭୀତ। ଏ ସବୁଗୁଡ଼ା ଶବ୍ଦ ଦକ୍ଷ, ବଢ଼, ଭି, ଏ ସବୁ ଭିତରୁ କେବଳ ଦକ୍ଷ ହେଉଛି ତଦ୍ଧିତାନ୍ତ ଶବ୍ଦ। ଦକ୍ଷ ତଦ୍ଧିତାନ୍ତ ଶବ୍ଦ। ନାୟକର ପ୍ରକୃତି ପ୍ରତ୍ୟୟ ଆପଣମାନେ କମେଣ୍ଟ କରିକି ଜଣାଇବେ। ନାୟକର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସଠିକ୍ ଉତ୍ତର ଦକ୍ଷ। ଦକ୍ଷ ଯୁକ୍ତ ଇ ଦାକ୍ଷୀ। ଶୁଦ୍ଧ ଶବ୍ଦଟି ବାଛ। ସ୍ୱାଧୀନୋତ୍ତର, ହସ୍ତିଯୂଥ, ସାମ୍ରାଜ୍ୟ, ସତ୍ତ୍ୱ। ସଠିକ୍ ଉତ୍ତର କେଉଁଟି ହେବ? ସଠିକ୍ ଉତ୍ତର ଆପଣମାନେ ଚିନ୍ତା କରନ୍ତୁ। ସଠିକ୍ ଉତ୍ତର ହେଉଛି କେଉଁଟି? ସଠିକ୍ ଉତ୍ତର ହେବ ଶୁଦ୍ଧ ଶବ୍ଦଟି ବାଛ। 10 ନମ୍ବର ପ୍ରଶ୍ନର ଉତ୍ତର। ସଠିକ୍ ଉତ୍ତର କେଉଁଟି ହେବ ବାଛ। ଏଠି ଆପଣମାନେ ଭଲ ଭାବେ ଦେଖିବେ। ଶୁଦ୍ଧ ଶବ୍ଦ ଆପଣଙ୍କର ଇଏ ହେବ ତୈତ। ଏଠି ତ ଓକାର ହେବ। ଏଠି ହେବ ତ ଓକାର। ହସ୍ତିଯୂଥ, ହସ୍ତିରେ ହର୍ଷଇ ହେବ। ହସ୍ତିରେ ହର୍ଷଇ ହେବ। ସଠିକ୍ ଉତ୍ତର ହେଉଛି ସମ୍ରାଜୀ ହେଉଛି ସଠିକ୍ ଉତ୍ତର। ତାକୁ ସଂଗ୍ରାଙ୍ଗୀ କୁହାହୁଏ। ତା'ର ଆଉ ଗୋଟିଏ ହେଉଛି ସଂଗ୍ରାଙ୍ଗୀ ମଧ୍ୟ କୁହାଯାଏ। ଆଉ ସତ୍ତ୍ୱ ଇଏ ଭୁଲ ଅଛି। ଦନ୍ତସ ତଳେ ବ ହେବ। ତେଣୁ ସଠିକ୍ ଉତ୍ତର ଅପସନ୍ ନମ୍ବର ସି। ଶୁଦ୍ଧ ବାକ୍ୟ କେଉଁଟି ବାଛନ୍ତୁ। 11 ନମ୍ବର ପ୍ରଶ୍ନର ଉତ୍ତର। ଶୁଦ୍ଧ ବାକ୍ୟ ଏଠି ଦୁଇଟି ଶୁଦ୍ଧ ବାକ୍ୟ ଥିବ ବା ଆଦୌ ନଥିବ। ଆପଣମାନେ ଭଲ ଭାବେ ଦେଖିବେ। ଶୁଦ୍ଧ ବାକ୍ୟ ହେଉଛି ଅପସନ୍ ନମ୍ବର ଏ ଲଜ୍ଜା, ଇଏ ଶୁଦ୍ଧ। ଏବଂ ଅପସନ୍ ନମ୍ବର ଡି ଘଟନା ମଧ୍ୟ ଶୁଦ୍ଧ। ଆପଣମାନେ ଦେଖିବେ। ଅହରହ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ଏଠି ଅନେକ ଗୁଡ଼ିଏ ଦେଇଛି। ଅହ ଯୁକ୍ତ ରହ, ରହ ଯୁକ୍ତ ଅହ ଯୁକ୍ତ ଅହ, ରହ ଯୁକ୍ତ ରହ, ଅହ ଯୁକ୍ତ ଅହ, ନି ଯୁକ୍ତ ରହ। ଏ ହେବ ଅହ ଯୁକ୍ତ ଅହ, ଅହରହ। ପିଲାମାନେ ଗତ ଅଧ୍ୟାୟରେ ଆପଣମାନଙ୍କୁ ଲେଖକ ଉପରେ ଭିଡ଼ିଓ ଦିଆଯାଇଛି। ଆପଣମାନେ ଚାହିଁଲେ ପ୍ଲେଲିଷ୍ଟରୁ ଯାଇ ଦେଖିପାରିବେ। ଧୂଳିର ରଚୟିତା କିଏ? ଧୂଳିର ରଚୟିତା ଫକୀର ମୋହନ ସେନାପତି। ଧୂଳିର ରଚୟିତା। କି ସୁନ୍ଦର କଥା କହୁଛ ମୋ ତଳେ ଗାର ଅଛି। ଏହା କେଉଁ ପ୍ରକାର ଶବ୍ଦ? ମୋଟି କେଉଁ ପ୍ରକାର ଶବ୍ଦ? ଯଦି ପଦ ପ୍ରକରଣରେ ପଚାରେ ମୋ କେଉଁ ପ୍ରକାର ଶବ୍ଦ? ମୋ ହେଉଛି କି ସୁନ୍ଦର କଥା କହୁଛ ମୋ, ଇଏ ହେଉଛି ଅବ୍ୟୟ। ଇଏ ହେଉଛି ଆପଣଙ୍କର ଅବ୍ୟୟ ହେବ। ମୋ ହେଉଛି ଅବ୍ୟୟ। ଆଉ ଯଦି ପଚାରିଲା ଯଦି ଯେ ଏହା କେଉଁ ପ୍ରକାର ବାକ୍ୟ, ଯଦି ପଚାରିଲା ଏହା କେଉଁ ପ୍ରକାର ବାକ୍ୟ, ତାହେଲେ ଆପଣଙ୍କର ସଠିକ୍ ଉତ୍ତର ହେବ ଇଏ ହେବ ବିସ୍ମୟ ସୂଚକ ବାକ୍ୟ ବା ଭାବବାଚକ ବାକ୍ୟ। ଏ ଦୁଇଟି ରଙ୍ଗ ଆନ୍ସର। ଆପଣମାନେ ଭଲ ଭାବେ ନଜର କରିବେ। କି ସୁନ୍ଦର କଥା କହୁଛ ମୋ। ନେକ୍ସଟ କ୍ୱେଶ୍ଚନ୍। ତୁହି ପରା ମୋ ନୟନତାରା। ଏଠି କେଉଁ ପ୍ରକାର ଅବ୍ୟୟ ମାଗିଛି? ବିକଳ୍ପାର୍ଥକ, ସମ୍ମତି ସୂଚକ, ବିଭକ୍ତି ସୂଚକ, ଭାବବାଚକ ନା ଆଳଙ୍କାରିକ? ଆଳଙ୍କାରିକ ହେବ। ଆଳଙ୍କାରିକ ଅବ୍ୟୟ ମନେ ରଖିବେ। ଆଳଙ୍କାରିକ ଅବ୍ୟୟ ତ ଥିବ, ଆଚ୍ଛା ଥିବ, ଯେ ଥିବ, ଟି, ମୋ ଏବଂ ପରା, ଇଏ ସବୁ ଥିଲେ ହେବ ଆଳଙ୍କାରିକ ଅବ୍ୟୟ। କଦନ୍ନ, ଏହା କେଉଁ ସମାସ? ଭଲ ଭାବେ ଦେଖିବେ। କଦନ୍ନ ଏହା କେଉଁ ସମାସ? କଦନ୍ନ ଇଏ ହେଉଛି ଆପଣଙ୍କର କଦନ୍ନ କେଉଁ ସମାସ? ଦେଖିବେ। ଅଲୁକ୍ ତତ୍ପୁରୁଷ ବହୁବ୍ରୀହି କର୍ମଧାରୟ। କଦନ୍ନ ହେବ କୁ ଅଟେ ଅର୍ଥ। କଦନ୍ନ ଇଏ ହେଉଛି କର୍ମଧାରୟ ସମାସ। ତାପରେ ଦେଖିବେ କହିବାର ଇଚ୍ଛା ଶବ୍ଦରୁ ଆସୁଛି କହିବାର ଇଚ୍ଛା। ଆପଣମାନେ ଦେଖିବେ, ଭଲ ଭାବେ ଦେଖିବେ।
ବିବକ୍ଷା ହେବ ବିବକ୍ଷା ଇଏ ଆପଣଙ୍କର ଗଲାଥର କ୍ୱେଶ୍ଚିନ୍ ଆସିଥିଲା 2021ରେ ବୋଧହୁଏ ଆସିଥିଲା। ଶୁଣିବାର ଇଚ୍ଛା ଦେଖନ୍ତୁ ଭଲ ଭାବେ ଦେଖନ୍ତୁ ତାଲବେଶ ହର୍ଷଉ ତାଲବେଶ ଦୀର୍ଘଉ ତାଲବେଶ ହର୍ଷଉ ତାଲବେଶ ଦୀର୍ଘଉ ତାଲବେଶ ଆକାର ହେବ ନା ମୂର୍ଧନେଶ ଆକାର ହେବ ନା ଦନ୍ତେଶ ଆକାର ହେବ ନା ଏଟା ହେବ ଆପଣମାନେ ଦେଖିବେ ଇଏ ତାଲବେଶ ଆଦୌ ହେବନି। ସଠିକ୍ ଉତ୍ତର ତାଲବେଶ ହର୍ଷଉ ତାଲବେଶ ଦୀର୍ଘଉ ମୂର୍ଧନେଶ ଆକାର। ଏଠି ହେବ ମୂର୍ଧନେଶ ଆକାର ଦୁଇଟି ତାଲବେଶ ଗୋଟିଏ ମୂର୍ଧନେଶ ତାଲବେଶ ହର୍ଷଉ ତାଲବେଶ ର ଦୀର୍ଘଉ ମୂର୍ଧନେଶ ଆକାର ଶୁଶ୍ରୂଷା। ନେକ୍ସଟ କ୍ୱେଶ୍ଚନ୍ ତଦ୍ଧିତାନ୍ତ ଶବ୍ଦ କେଉଁଟି? ପାଦ୍ୟ ପାଦ୍ୟ ପଦ ଯୁକ୍ତ ୟ ପାଦ୍ୟ ପଦ ଆସିଲା ତଦ୍ଧିତ ଠିକ୍ ଅଛି। ନେକ୍ସଟ ଅପସନ୍କୁ ଦେଖିବା ପଦ୍ୟ ପଦ ଯୁକ୍ତ ୟ ପଦ୍ୟ ପଦ ଆସିଲା ଇଏ କୃଦନ୍ତ ଭୁଲ ମାରାଯାଇଛି ଦେଖିଥିବେ। ତାପରେ ଦେଲା ଆର୍ଯ୍ୟ ଆର୍ଯ୍ୟ ହେବ ରୁ ଯୁକ୍ତ ରୁ ଏଇ ରୁ ହେବ ଓଡ଼ିଆରେ ଏ ରୁ ନାହିଁ ଦୀର୍ଘ ରୁ ନାହିଁ ଏଇ ରୁ ହେବ ହର୍ଷରୁ ରୁ ଯୁକ୍ତ ୟ ଆର୍ଯ୍ୟ। ତାପରେ ହେଲା ପାକ ପାକ୍ୟ ପାକ ନୁହଁ ଏଟା ହେବ ଆପଣଙ୍କର ପାକ୍ୟ ପାକ୍ୟ ହେବ ପଚ ଯୁକ୍ତ ୟ ପଚ ଯୁକ୍ତ ୟ ପାକ୍ୟ ପଚ ଆସିଲା ଇଏ ପୁଣି ହେଲା କୃଦନ୍ତ। ତାହେଲେ ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ପାଦ୍ୟ। ତାପରେ ଦେଉଛି କୃଦନ୍ତ ଶବ୍ଦ କେଉଁଟି? ତଥା ତଦ୍ ଯୁକ୍ତ ଥା ତଦ୍ ଆସିଛି ଯଥା ଯଦ୍ ଯୁକ୍ତ ଥା ସଦା ସତ୍ ଯୁକ୍ତ ଦା ସଦା। ଆପଣମାନେ କହିବେ ଇଏ ତ ହଳନ୍ଦ ଆସିଛି ଇଏ ସବୁ ତଦ୍ଧିତ ହେବ କିନ୍ତୁ ଏହା ଭୁଲ କଥା। ଇଏ ସବୁ ହଳନ୍ଦ ଆସିଲେ ମଧ୍ୟ ଇଏ ସବୁ କୃଦନ୍ତ ହେବ ନାହିଁ। ଇଏ ତଦ୍ ଯଦ୍ ସତ୍ ଇଏ ସବୁ ହେଉଛି ତଦ୍ଧିତାନ୍ତ। ହଗା ହଗ୍ ଯୁକ୍ତ ଆ ହଗା ହେଉଛି ଆପଣଙ୍କର କୃଦନ୍ତ ମନେ ରଖିବେ ହଗ୍ ଯୁକ୍ତ ଆ ହଗା। ତାପରେ କେତେ ଗୁଡ଼ିଏ ଆପଣଙ୍କୁ କୃଦନ୍ତ ମୁଁ ସିଲେକ୍ଟିଭ୍ ବାଛି ଦେଇଛି ଯେଗୁଡ଼ିକୁ ଆସିବାର ସମ୍ଭାବନା ଅଛି। ସ୍ମୃ ଯୁକ୍ତ ତି ସ୍ମୃତି ମନେ ରଖିବେ ରୁ ହାତୀ ହା ଯୁକ୍ତ ତି ହାତୀ ଆପଣମାନେ ଭାବିବେ ହାତୀ କିନ୍ତୁ ନା ହାତୀ ନୁହଁ ହାନି ତ ଥିଲେ ଦନ୍ତେନ ହେବ। ନେତା ଦନ୍ତେନ ଦୀର୍ଘ ନି ଯୁକ୍ତ ତୃ ନେତା। ଶୋଭନ ଶୋଭି ହର୍ଷଇ ଯୁକ୍ତ ଅନ ଶୋଭନ। ହାତୃ ହୃ ଯୁକ୍ତ ତୃ ହାତୃ ଭାବୁଥିବେ ନା ହର୍ତ୍ତା ହେବ ହ ତୈତରେ ଆକାର ହର୍ତ୍ତା। ରମଣ ରମ୍ ଯୁକ୍ତ ଅନ ରମଣ। ପ୍ରେରଣା ପ୍ର ଯୁକ୍ତ ଇର୍ ଯୁକ୍ତ ଅନ ଯୁକ୍ତ ଆ ପ୍ରେରଣା। ସେମିତି ଧାରଣା ଧୃ ଯୁକ୍ତ ଅନ ଯୁକ୍ତ ଆ ଧାରଣା। ଯନ୍ତ୍ରଣା ଯନ୍ତ୍ର ଯୁକ୍ତ ଅନ ଯୁକ୍ତ ଆ ଯନ୍ତ୍ରଣା। ଭୂଷଣରେ ମୂର୍ଧନେଶ ହୁଏ ଭୂଷ୍ ଯୁକ୍ତ ଅନ ଭୂଷଣ। ରୋଷଣ ରୁଷ୍ ଯୁକ୍ତ ଅନ ରୋଷଣ। ଆରବ୍ଧ ଆ ରଭ୍ ଯୁକ୍ତ ତ ଧ ଅଛି କିନ୍ତୁ ତ ହେବ ଆରବ୍ଧ। ଆରୂଢ଼ ଆ ରୁହୁ ଯୁକ୍ତ ତ ଆରୂଢ଼। ଦଗ୍ଧ ଦହ ଯୁକ୍ତ ତ ଦଗ୍ଧ। ମନେ ରଖିବେ ଧ ଥିଲେ ତ ହୁଏ ଯେମିତି ନ ଥିଲେ ତ ହୁଏ ସେମିତି ଧ ଥିଲେ ତ ହୁଏ ମନେ ରଖିବେ ଧ ଥିଲେ ତ ହେବ। ତାପରେ ଦେଇଛି ପିନ ପିନ ଆପଣ ଦେଖିବେ ପ ଦୀର୍ଘଇ ଦନ୍ତେନ ପିନ ଶବ୍ଦର ପ୍ରକୃତିବତ କ'ଣ ହେବ? ପଇ ଦୀର୍ଘଇ ତ ହେବ ନା ପଇ ଜଫଳା ଆକାର ୟ ହଳନ୍ ଦନ୍ତେନ ପ୍ୟାନ ହେବ ନା ପ ଦୀର୍ଘଇ ଦନ୍ତେନ ହେବ ନା ପ ଜଫଳା ଆକାର ୟ ତ କେଉଁଟି ହେବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ଆପଣମାନେ ଭଲ ଭାବେ ଚିନ୍ତା କରନ୍ତୁ। ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି। ଅପସନ୍ ନମ୍ବର ଡି ଏଗୁଡ଼ିକ ଭୁଲ। ଇଏ ହେବ ପିନର ପିନ ପିନ ବହୁତ ଇମ୍ପୋର୍ଟାଣ୍ଟ ପିନ କ୍ୱେଶ୍ଚନ୍ ନମ୍ବର 15 ନଜର କରିବେ। ନେକ୍ସଟ ଦେଉଛି ଶୁଦ୍ଧ ବାକ୍ୟ ଚୟନ କର। ଶୁଦ୍ଧ ବାକ୍ୟ ଚୟନ କର କେଉଁଟି ସଠିକ୍ ବାକ୍ୟ? ଏରର କରେକ୍ସନ୍ ଯେମିତି ଇଂରାଜୀରେ ପଡ଼େ ଓଡ଼ିଆରେ ମଧ୍ୟ ପଡ଼େ। ହିନ୍ଦୁସ୍ତାନ ହିନ୍ଦୁସ୍ତାନ ଦନ୍ତେଶ ତଳେ ଥ ହେବ ତେଣୁ ଇଏ ଶୁଦ୍ଧ ହେଲାନି ଅଶୁଦ୍ଧ କାଟିଦେବେ। ମଣିଷ ଜୀବନ କ୍ଷଣିକ ପାଇଁ ମଣିଷ ଜୀବନ କ୍ଷଣିକ ପାଇଁ କ୍ଷଣିକ ପାଇଁ ମଣିଷ ଜୀବନ ଦେଇଛି ଇଏ ଆପଣମାନେ ଦେଖିବେ କ୍ଷଣିକ ଦେଇଛି କ୍ଷଣକ ହେବ କ୍ଷଣକ ତେଣୁ ଇଏ ମଧ୍ୟ ଭୁଲ ହେଲା। ତାପରେ ଦେଇଛି ହୁଏତ ସେ ଆସିବ ହୁଏତ ସେ ଆସିବ ହୁଏତ ନୁହେଁ ବୋଧ ହୁଏ ସେ ଆସିବ ବୋଧ ହୁଏ ସେ ଆସିବ ହୁଏତ ଭୁଲ ହେଲା। ତାପରେ ଆମର ସଠିକ୍ ଉତ୍ତର ଅପସନ୍ ନମ୍ବର ବି ସଠିକ୍ ଉତ୍ତର ହୃଷିକେଶ ଠିକ୍ ଅଛି। ହଇରୁ ହଇରୁ ମୂର୍ଧନେଶ ଦୀର୍ଘଇ କଏକାର ତାଲବେଶ
ମୁଧନେଶ ଦୀର୍ଘଇ ହେବ ହୃଷିକେଶ। ତଦ୍ଧିତ ଶବ୍ଦ କେଉଁଟି? ଜାଣିଥିବେ ଶବ୍ଦ ସହିତ ପ୍ରତ୍ୟୟ, ଶବ୍ଦ ସହିତ ପ୍ରତ୍ୟୟ ତଦ୍ଧିତ। ଶ୍ରୁପ ଯୁକ୍ତ ଅ ସ୍ପର୍ଶ, ଶ୍ରୁପ ଯୁକ୍ତ ଅ ସ୍ପର୍ଶ। ଧାର୍ଯ୍ୟ ଧ୍ରୁ ଯୁକ୍ତ ଜ, ଧାର୍ଯ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଧାର୍ଯ୍ୟ ଧ୍ରୁ ଯୁକ୍ତ ଜ ଧାର୍ଯ୍ୟ। ପାର୍ଥ ପୃଥା ଯୁକ୍ତ ଅ, ପୃଥା ଆସିଲା, କ'ଣ ଆସିଲା? ପୃଥା। ପୃଥା ଆପଣମାନେ ଜାଣୁଥିବେ ଶବ୍ଦ ନା ଇଏ ଧାତୁ, ପୃଥା ଶବ୍ଦ, ସଠିକ୍ ଉତ୍ତର ପୃଥା। ତାପରେ ଦେଇଛି କାର୍ଯ୍ୟ, କ୍ରୁ ଯୁକ୍ତ ଜ କାର୍ଯ୍ୟ, ଇଏ ହେବ ନାହିଁ, ଇଏ ବହୁତ ଇମ୍ପୋର୍ଟାଣ୍ଟ, 100% ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ୟାର ପ୍ରତିପତ୍ତି ଦେଖିବେ ଆପଣମାନେ ସାରସ୍ୱତ ବହିରେ ୟା ଡିଟେଲ୍ ଆଲୋଚନା କରାଯାଇଛି, ଆପଣମାନେ ଥରେ ଭଲ ଭାବେ ଦେଖିବେ। ନେକ୍ସଟ ରୂଢ଼ିର ଅର୍ଥ କ'ଣ? ଫୁଟୁକି ମାରିବା, ଫୁଟୁକି ମାରିବା, ଏଇ ଧରନ୍ତୁ ମୁଁ ଗୋଟେ ଫୁଟୁକି ମାରିଲି, ସବୁ ଶେଷ କରିଦେବା। ଫୁଟୁକି ମାରିଲି ମାନେ ଗୋଟେ ଧାଡ଼ି ଶେଷ କଲି, ଏହା ହେବ ନା ଅଟକି ଯିବା, ନା କିଛି ନ କରିବା, ନା ଆହ୍ୱାନ କରିବା। ଫୁଟୁକି ମାରିବା ଇଏ ଆହ୍ୱାନ କରିବା। ରୂଢ଼ିର ଗୋଟେ ସର୍ଟକଟ୍ ଟ୍ରିକ୍ ମନେ ରଖନ୍ତୁ, ରୂଢ଼ି ଇନଡାଇରେକ୍ଟ ମିନିଂ, ଇନଡାଇରେକ୍ଟ ମିନିଂ। ରୂଢ଼ିକୁ ଇଡ଼ିୟମ୍ କୁହାଯାଏ ଇଂରାଜୀରେ। ଡାଇରେକ୍ଟ ମିନିଂ, ଏ ଦେଖନ୍ତୁ ସବୁ ଶେଷ କରିବା, ଡାଇରେକ୍ଟ ଡାଇରେକ୍ଟ ଡାଇରେକ୍ଟ, ଇଏ ଇନଡାଇରେକ୍ଟ। ଗହମ ନିଦ, ଗହମଟି ଦେଖିବାକୁ କିପରି? ଗହମଟି ଆପଣଙ୍କର ଏଇଭଳି ଦେଖିବାକୁ, ଟିକେ ଟେକ୍ନିକାଲି ଭାବିଲେ ଏଗୁଡ଼ା ଆପଣ ଆରାମରେ କରିପାରିବେ। ଗହମ ନିଦ, ଗହମ ନିଦ ମାନେ ଆପଣମାନେ ଭାବୁଥିବେ ଇଏ ଗହମ ପରି ନିଦ, ଆଖିଟା ଗହମ ରକମ ହେବ। ଆଖି ଗହମ ଭଳି କେତେବେଳେ ହେବ? ଆଖି ଗହମ ଭଳି କେତେବେଳେ ହେବ? ଦୁଇଟି ଆଖି ପତା ଲାଗିଯାଇଥିବ, ଦୁଇଟି ଆଖି ପତା ଲାଗିଗଲେ ସେଟା ଗାଢ଼ ନିଦ। କେଉଁ ଅଳଙ୍କାର ପ୍ରଯୁକ୍ତ? 20 ନମ୍ବର ପ୍ରଶ୍ନ, କେଉଁ ଅଳଙ୍କାର ପ୍ରଯୁକ୍ତ? ଗୋଟିଏ ରାତି ବହିଛି ଗୋଟିଏ ଦେହି, ଶୁଣିଲା ନଥିଲା ଦେଖିବା କେ ନାହିଁ। ଗୋଟିଏ ରାତି ବହିଛି ଗୋଟିଏ ଦେହି, ଶୁଣିଲା ନଥିଲା ଦେଖିବା କେ ନାହିଁ। ସଠିକ୍ ଉତ୍ତର ପରି, ପରି ଅଛି ଏଠି, ପରି, ପରି କେଉଁଠି ଅଛି? ପରି ତ ନାହିଁ। ଗୋଟିଏ ରାତି ପରି, ଏଠି ପରୀଟି ପୂଜ୍ୟ ଅଛି, ଲୁପ୍ତ ଅଛି, ପରି ଲୁପ୍ତ ଅଛି, ସେଇପାଇଁ ଲୁପ୍ତ ଉପମା, ଲୁପ୍ତ ଉପମା, ଲୁପ୍ତ ଉପମା। ଉପମା କେଉଁଠି ଅଛି? ସଠିକ୍ ଉତ୍ତର ଇଏ ହେବ ଲୁପ୍ତ ଉପମା। ସାଙ୍ଗମାନେ ଭିଡ଼ିଓଟି ଆପଣମାନେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯେତେ ଶୀଘ୍ର ପାରନ୍ତି ସାଙ୍ଗମାନଙ୍କ ସହିତ ଖେଳିଦେବେ। ଯେଉଁମାନେ CGL ତଥା OSTT ଏଇ ଜାନୁଆରୀ 16ରେ ଦେବାକୁ ଯାଉଛନ୍ତି, ବିଶେଷ କରି ୟା ଉପରେ ଧ୍ୟାନ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।